ମାର ଚଉଡ଼ା ମୁଣ୍ଡିଆ ମାରିଲୁ ମୁଣ୍ଡିଆ ମାରିଦେ ଚଉଡ଼ା ମୁଣ୍ଡିଆ ମାରିଦେ ଆଗ ଆଲୋ ମା ଏ ଶୁଣିଲ ବୋଉ ମୁଣ୍ଡିଆ ମାରେ ମାରେ ମୁଣ୍ଡିଆ ନୂଆ ବୋଉ ମୋର ମାର ଏ ଆଇ ହେବେ ମୁଣ୍ଡିଆ ମାରିଲୁ ମାରିଦେ ମୁଣ୍ଡିଆ ମାରିଦେ ନୂଆ ବୋଉ ମୋର ଆଲୋ ସେଠି ବଡ଼ ବାପା ମୁଣ୍ଡିଆ ମାରିଦେଲୁ ମୁଣ୍ଡିଆ ମାରିଦେ আমার পুরোনা ঘর কুটুম্ব আমার রହୁଛନ୍ତି ଦେଖ ଭାଲୁ ରହୁଛୁ ଭାଲୁ ଆମ କୁକୁର ଏ ମା ତାକୁ କଣ ମୁଣ୍ଡିଆ ମାରୁଛୁ ସେଟା କୁକୁର ସକାଳୁ ମୁଣ୍ଡିଆ ମାରୁଛି କନଫ୍ୟୁଜ ହେଇଗଲି।